ବଣର ଆଳସ୍ୟ ଛାଡ଼ିଲା। ମୂଷାକୁ ପିଠିରେ ବସାଇ ବଣ ଯାକ ବୁଲାଇଲା। ସିଂହ ମନେ ମନେ ଭାବିଲା, ବଡ଼ବଡ଼ିଆ ଠିକ୍ କହିଛନ୍ତି। ଛୋଟ ନମଣିବହୀନ ଛୋଟ ପାଖରେ ଥାଏ ଅନେକ ଗୁଣ। ଯିଏ ଯେତେ ଛୋଟ ହେଲେ ମଧ୍ୟ ତାଙ୍କୁ ହୀନ ଅସହାୟ ମନେ କରିବା ଠିକ୍ ନୁହେଁ। ଛୋଟ ହେଲେ କ'ଣ ହେବ? ତାହାଠାରୁ ବି କିଛି ଶିଖିବା ଥାଇପାରେ। କାହାର ଆକାରକୁ ନୁହେଁ, ବରଂ ତାର ବିଚାର ବୁଦ୍ଧିକୁ ବିବେଚନା କରି ତାଙ୍କୁ ତଉଲିବା ଦରକାର। ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିଲା, ସବସ୍କ୍ରାଇବ୍, ବେଲ୍ ଆଇକନ୍, ସେୟାର